ପ୍ରାଚୀନ କାଳରେ କିଛି ଏମିତି ନିର୍ଦ୍ଦୟ ଦଣ୍ଡ ଯାହାକୁ ଦେଖିବା ଓ ଶୁଣିବା ପରେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଦଣ୍ଡ ଦେବାର ଏପରି କିଛି ଉପାୟ ଯାହାର ବର୍ବରତା ପାଇଁ ମାନବିକତାର ଇତିହାସ ଲଜ୍ଜିତ। କେତେ ନିରୀହ ଲୋକଙ୍କୁ ଶିକାର କରି ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଇଥିଲା। ଆଇରନ୍ ଚେୟାର ଟର୍ଚର। ଆପଣ କଳ୍ପନା ବି କରିପାରିବେନି ଯେଉଁ ବ୍ୟକ୍ତି ଆଇରନ୍ ଚେୟାର ଟର୍ଚର ପରି ଭୟାନକ ଦଣ୍ଡକୁ ସହ୍ୟ କରିଥିବେ। 1500 କିଲୋର କଣ୍ଟାର ଚୌକିରେ ଦଣ୍ଡ ପାଇଁ ଅପରାଧୀକୁ ବସାଯାଏ। ବସିବା ପରେ ସବୁ କଣ୍ଟା ସେ ବ୍ୟକ୍ତିର ଦେହରେ ପଶିଯାଏ। ସେ ବ୍ୟକ୍ତିକୁ ସେ ପର୍ଯ୍ୟନ୍ତ ସହ୍ୟ ହେଉନଥିବା କଷ୍ଟ ସହିବାକୁ ପଡ଼େ ଯେ ପର୍ଯ୍ୟନ୍ତ ସେ ମରି ନଯାଏ। ଏପରି ଦଣ୍ଡ ଅପରାଧୀଙ୍କ ପାଖରୁ ସତ କଥା ବାହାର କରିବା ପାଇଁ ଆରମ୍ଭ କରାଯାଇଥିଲା। ଏପରି ଟର୍ଚର ପରେ ବି ଯଦି ବ୍ୟକ୍ତି ସତ କଥା ନ କୁହେ ସେ ଚୌକି ତଳେ ଜଳୁଥିବା କୋଇଲାରେ ନିଆଁ ଲଗାଯାଏ, ଯାହାର ପରିଣାମ ଚୌକି ଯେତେ ଜଳେ କଣ୍ଟା ମଧ୍ୟ ଗରମ ହୋଇ ଶରୀର ମଧ୍ୟକୁ ପ୍ରବେଶ କରେ ଓ ଶରୀରକୁ କଲବଲ କରେ। ଏହା ପରେ ଯଦି ବ୍ୟକ୍ତି ତାର ଅପରାଧ ମାନେ ନାହିଁ, ନିର୍ଦ୍ଦୋଷ ଭାବି ତାକୁ ଛାଡ଼ି ଦିଆଯାଏ। ଆଜିର ଦିନରେ ଯେମିତି ଲୋକେ ଜେଲରୁ ବାହାରି ତାଙ୍କର ଏକ ନୂଆ ଜୀବନ ଆରମ୍ଭ କରନ୍ତି, କିନ୍ତୁ ସେତେବେଳେ ନୂଆ ଜୀବନ କ'ଣ, ଜୀବନ ତାଙ୍କୁ ଦ୍ୱିତୀୟ ସୁଯୋଗ ବି ଦେଉନଥିଲା। ବ୍ରାଜେନ୍ ବୁଲ୍। ଏହି ଦଣ୍ଡ ପ୍ରାଚୀନ ଗ୍ରୀସରେ ଦିଆଯାଉଥିଲା। ଏହାକୁ କିଛି ଐତିହାସିକକାର ଦ ସିଜଲେନ୍ ବୁଲ୍ ମଧ୍ୟ କୁହନ୍ତି। କୁହାଯାଏ ଯେ ପ୍ରାଚୀନ ଗ୍ରୀସରେ ଏପରି ଏକ ସମୟ ଆସିଥିଲା ଅପରାଧୀକୁ ସବକ ଶିଖିବା ପାଇଁ ପିତ୍ତଳରେ ନିର୍ମିତ ଏକ ବଳଦ ନିର୍ମାଣ କରାଯାଇଥିଲା। ଏହାର ସାଇଡରେ ଏକ କବାଟ ରଖାଯାଇଥିଲା। ଏହାକୁ ଖୋଲି ଅପରାଧୀକୁ ପ୍ରଥମେ ସେଥିରେ ପୂରା ଯାଉଥିଲା। ତାପରେ ସେ ପିତ୍ତଳ ବଳଦରେ ନିଆଁ ଲଗାଇ ଦିଆଯାଉଥିଲା। ଯେମିତି ବଳଦରେ ନିଆଁ ଜଳିବାକୁ ଲାଗେ। ଆଜ୍ଞା ହଁ, ଆପଣ ବୁଝିପାରୁଥିବେ କେମିତି ଲାଗୁଥିବ। କୁହାଯାଏ ଯେଉଁ ବ୍ୟକ୍ତି ଏହା ନିର୍ମାଣ କରିଥିଲା ସେ ପ୍ରଶଂସା ପାଇବା ଲୋଭରେ ରାଜା ପାଖକୁ ଯାଇଥିଲା। ରାଜା ବଳଦକୁ ଜାଳିବା ପାଇଁ ପ୍ରଥମେ ସେ ବ୍ୟକ୍ତିଙ୍କୁ ବଳଦ ଭିତରେ ପକାଇଥିଲେ। ଯିଏ ଅନ୍ୟ ପାଇଁ ଗାତ ଖୋଲିଥିଲା ଆଜ୍ଞା, ସେ ହିଁ ପ୍ରଥମେ ତାର ଶିକାର ହୋଇଥିଲା। ବଏଲିଂ। ଏହି ଦଣ୍ଡର ନିର୍ଦ୍ଦୟତା ଅନ୍ୟ ଦଣ୍ଡଠାରୁ କୌଣସି ମାତ୍ରାରେ କମ୍ ନୁହେଁ। ହଁ ଆଜ୍ଞା, ଇଷ୍ଟ ଏସିଆ ଓ ଇଂଲଣ୍ଡରେ ଗରମ ପାଣିରେ ଲୋକଙ୍କୁ ଏଥିପାଇଁ ପକାଯାଏ ଯେ ଜଣା ଅଜଣାରେ କିଛି ସାମାନ୍ୟ ଅପରାଧ କରିଥିବ। ସାମାନ୍ୟ ଅପରାଧ ପାଇଁ ପାଣିରେ ସେ ପର୍ଯ୍ୟନ୍ତ ରଖାଯାଏ ଯେ ପର୍ଯ୍ୟନ୍ତ ବ୍ୟକ୍ତି ମରି ନଯାଏ। ଖାଲି ଗରମ ପାଣି ନୁହେଁ, ତେଲ ଓ ଟାୟାରରେ ଜିଅନ୍ତା ମଣିଷକୁ ପକାଇ ଦଣ୍ଡ ଦିଆଯାଉଥିଲା। ଆଉ ସେଇ ମର ଶରୀରକୁ ପାଣି ଭିତରେ ମାଛର ଖାଦ୍ୟ ପାଇଁ ପକାଇ ଦିଆଯାଉଥିଲା। ଫ୍ଲାଇଂ। କେବଳ ଏସିଆ ୟୁରୋପ ନୁହେଁ, ମଧ୍ୟ ପୂର୍ବ ଦେଶ ଯେପରି ଇଜିପ୍ଟ ମେସୋପଟାମିଆର କଠୋରତାର ସବୁ ସୀମା ପାର କରିଥିଲା। ଯେଉଁଠାରେ କେବେ ଫ୍ଲାଇଂର ପ୍ରଥା ଥିଲା। ଛାଲ ଉତାରି ଦେବା ତ ଆପଣ ଶୁଣିଥିବେ, ଇଂରାଜୀରେ ଫ୍ଲାଇଂ କୁହାଯାଏ। ପ୍ରାଚୀନ କାଳରେ ସେମାନଙ୍କୁ ଦଣ୍ଡ ଦିଆଯାଉଥିଲା ଯିଏ ଦୋଷୀ ସାବ୍ୟସ୍ତ ହେଉଥିଲେ। ଦଣ୍ଡ ସ୍ୱରୂପ ବିଚ୍ ରାସ୍ତାରେ ଲୋକଙ୍କ ଛାଲ ଉତାରା ଯାଉଥିଲା, ଯେପରିକି କଂସେଇ ପଶୁ ସାଥିରେ କରେ। ଠିକ୍ ସେହିପରି ଛୁରୀ ସାହାଯ୍ୟରେ ମଣିଷ ସହିତ କରାଯାଉଥିଲା। ଏହା କରିବା ବେଳେ ମଣିଷକୁ ହୋସରେ ରଖାଯାଏ, ଯାହାଦ୍ୱାରା ସେ କଷ୍ଟ ଅନୁଭବ କରିପାରିବ, ଯାହା ଅନ୍ୟ ପାଇଁ କେବଳ ସବକ ହେବ। ଆପଣ ନିଜକୁ ଭାଗ୍ୟଶାଳୀ ଭାବୁଥିବେ, ଆଜିର ସମୟ ସେପରି ନୁହେଁ।